ଜଗନ୍ନାଥ। ଲିପ୍ସାଶ୍ରୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିରି ପୋଡ଼ ପିଠାର ରେସିପି ଆଣିଛି ଆପଣଙ୍କ ସାମ୍ନାରେ। କେତେ ସୁନ୍ଦର ଭାବେ ପିଠାଟା ମୁଁ ବନେଇଛି, ତା'ର ରେସିପି ଅଳ୍ପ ବହୁତ ଚେଷ୍ଟା କରିଛି ଆପଣଙ୍କ ଆଗରେ ସେୟାର କରିବାକୁ ଆଉ ସେୟାର ବି କରିଛି। Editing, second third time editing କରିଛି। କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ବିଲକୁଲ ବି ସ୍କ୍ରଲ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ ଦେଖିପାରିବେ, ବୋର୍ ଲାଗିବ। ଆପଣ ଅଳ୍ପ ଟିକେ ଟିକେ କରିକି 2-4 ଦିନରେ ପଛେ ହଉ, ମୋ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରିବେ। ବହୁତ ପରିଶ୍ରମ କରିଛି ମୋ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ୟୁଟ୍ୟୁବରେ ତ ବହୁତ ବଡ଼ ବଡ଼ ଫେମସ୍ ୟୁଟ୍ୟୁବର୍ ଅଛନ୍ତି ଆଉ ବହୁତ ସୁନ୍ଦର ଏଡ଼ିଟିଂ କରୁଛନ୍ତି, ବହୁତ ସୁନ୍ଦର ଭିଡ଼ିଓ ପୋଷ୍ଟ କରୁଛନ୍ତି। କିନ୍ତୁ ମୋ ଭିଡ଼ିଓ ଏତେ ସୁନ୍ଦର ନ ହେଇଥିଲେ ବି ମୋ ପିଠାଟା ବହୁତ ସୁନ୍ଦର ହେଇଛି। ଆପଣମାନେ ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଉ ମୁଁ ବନେଇଛି ବିରି ଆଉ ଚାଉଳର ପୋଡ଼ ପିଠା। କାଜୁ, କିସମିସ୍, ଗୁଆ ଘିଅ, ନଡ଼ିଆ, ଗୁଡ଼ ଦେଇକି ପିଠାଟା ମୁଁ ବନେଇଛି। ୟାକୁ ଆମ ଓଡ଼ିଆରେ, ଓଡ଼ିଆ ଘରେ ବୁଢ଼ା ଚକୁଳି ବି କୁହନ୍ତି। ଶାମ୍ବ ଦଶମୀରେ ପୂଜା ହୁଏ। କିନ୍ତୁ ମୁଁ ତାଠୁ ଟିକେ ସୁପିରିୟର ଆଉ ମୋଟା କ୍ୱାଲିଟିରେ ବନେଇଛି ପୋଡ଼ ପିଠା ଷ୍ଟାଇଲରେ। ଯେହେତୁ ପିଠାଟା ମୁଁ ରାତିରେ ବନେଇଛି, ମୁଁ ଏଥିରେ କଦଳୀ ପତ୍ର ଆଣିବାକୁ ଟାଇମ୍ ପାଇନି। ଆଉ ଯେହେତୁ ଫ୍ୟାମିଲି ମେମ୍ବର ହଠାତ୍ ଜଣେ ମନେ କଲେ ଛୁଆ ଭିତରୁ କିଏ ଖାଇବାକୁ, ତ ସଙ୍ଗେ ସଙ୍ଗେ ସବୁକିଛି ଆରେଞ୍ଜ ହେଇପାରେନି। ଯେତିକି ଯାହା ହାତ ପାହାନ୍ତାରେ ରୋଷେଇ ଘରେ ଥାଏ, ସେତିକିରେ ମୁଁ ସବୁକିଛି ବନେଇବାକୁ ଚେଷ୍ଟା କରେ ଆଉ ବହୁତ ସକ୍ସେସ୍ ବି ହୁଏ ମା ଲକ୍ଷ୍ମୀଙ୍କ ଦୟାରୁ। ଆଉ ଏତେ ସୁନ୍ଦର ଭାବେ ମୁଁ ପିଠାଟାକୁ କରିଛି। ସମାନ ପରିମାଣରୁ ବିରି ଚାଉଳରୁ ବିରିର କ୍ୱାଣ୍ଟିଟି ଆଉ 100 ଗ୍ରାମ ଅଧିକା ନେବେ। ଆଉ 5ରୁ 7 ଘଣ୍ଟା ଟିକେ ହାଲକା ନଖ ଉଷୁମ ପାଣିରେ ଆପଣ ବିରି ଚାଉଳକୁ ଭିଜେଇବେ। ପୁରା ଭଲସେ ପଲିସ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରି ତାକୁ 2-3 ଘଣ୍ଟା ପୁରା ଛାଡ଼ିଦେବେ। ତା ଦେହରେ ଟିକେ ହାଲକା ଲୁଣ ଗୋଳେଇବେ ଭଲସେ ପସନ୍ଦ ଅନୁସାରେ। ତାପରେ ଗୁଡ଼, ମୁଁ ବ୍ରାଉନ୍ ସୁଗାର ପାଉଡ଼ର ଗୋଳେଇଛି। ପୁରା ଗୁଡ଼ଟା ତ ମେଲ୍ଟ କରିବାକୁ ଟାଇମ୍ ଲାଗିବ, ତେଣୁ ଗୁଡ଼ ଦେଇଛି। ଆଉ ଗୁଜୁରାତି, ଅଳେଇଚ, ଆଉ ଲବଙ୍ଗ, ଯାହା ବି ମୋ ପାଖରେ ଥିଲା ଗରମ ମସଲା, ମୁଁ ତା ପାଖରେ ଦେଇଛି, ଡାଲଚିନିକୁ ଛାଡ଼ିକି। ଆଉ ତାପରେ ପିଠଉଟାକୁ ସୁନ୍ଦର ଭାବେ ବାଟି ନେଇଛି। ଜାଗେରୀ ପାଉଡ଼ର ଆଉ ଅଧା ବ୍ରାଉନ୍ ସୁଗାର ଦେଇଛି। ତାପରେ ସେ ବ୍ୟାଟରରେ ନଡ଼ିଆ କୋରିକି ପକେଇଛି। ଏ ଭିଡ଼ିଓରେ ବୋଧେ ସ୍କିପ୍ ହେଇଯାଇଛି। ଆଉ 2 ମିନିଟ୍, 1 ମିନିଟ୍ ଭିଡ଼ିଓ ତ ଭିଡ଼ିଓ ପରମିସନ୍ ନାହିଁ, ତେଣୁ 3-4 ମିନିଟ୍ ଭିଡ଼ିଓ ମୋର ପରମିସନ୍ ଦେଖାଉଛି। ସେଥିଲାଗି ମୁଁ ଟିକେ ବଡ଼ ଭିଡ଼ିଓ ବନେଇଛି 4 ମିନିଟ୍ର, ଆଉ ଆପଣଙ୍କୁ ବୋର୍ ଲାଗିବ। ତ ସୁନ୍ଦର ଭାବେ କରେଇରେ ଗୁଆ ଘିଅକୁ ପୁରା ପଲିସ୍ କରିକି ଟିକେ ହାଇ ଫ୍ଲେମ୍ରେ ରଖିବେ। ତାପରେ ପିଠଉଟାକୁ ଆପଣ ଢାଳିବେ। ଢାଳିଲା ପରେ କାଜୁ ଆଉ କିସମିସ୍ର ଉପରେ ତାକୁ ଗାର୍ନିସିଂ ଟିକେ କରିଦେବେ। କଲା ପରେ, ନହେଲେ କାଜୁଟାକୁ ଭାଜିଦେଲେ ତା ବାସ୍ନାଟା ପଳାଏ, ତେଣୁ ମୁଁ କଞ୍ଚା କାଜୁ ଦେବାକୁ ଭଲ ପାଏ। କଞ୍ଚା କାଜୁ ତା ଉପରେ ମୁଁ ଇଏ କରିଦେଇଛି। ଆଉ ତେଣୁ ତାପରେ କରେଇଟାକୁ ଆପଣ 15ରୁ 25 ମିନିଟ୍ ଫ୍ଲେମ୍ ଅନୁସାରେ ଦେଖିକି କମ୍ ବଢ଼ା କରିକି 25 ମିନିଟ୍ ଧିମି ଆଞ୍ଚରେ ରଖିବାକୁ ଚେଷ୍ଟା କରିବେ। ତାପରେ ଆପଣ ଛୁରୀ ଲଗେଇକି ଦେଖିବେ ପିଠାଟା ମଝିରୁ, ମିଡ଼ିଲରେ ଛୁରୀ ଟିକେ ଲଗେଇବେ, ଦେଖିବେ ପିଠାଟା ହେଇଛି କି ନାହିଁ। ତାପରେ ଆପଣ ତାକୁ କାଢ଼ିକି ପିଠାଟାକୁ ପ୍ରଥମେ ଥଣ୍ଡା କରିବେ। ମୁଁ ଯେହେତୁ ହରବରିରେ ଥିଲି, ମୁଁ ପିଠାଟାକୁ କାଢ଼ିଛି। ମୋ ପିଠାଟା ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକିଏ ସେପ୍ଟା ଆଉ ଟିକିଏ ଭଲ ଆସିପାରିଥାନ୍ତା। ଆଉ ପିଠାଟା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବେ। ଘିଅଟା ଭଲସେ ଦେଇଥିବେ, ଯେମିତି ପିଠାଟା ଆରାମସେ କଟିଂ ହେଇପାରିବ। ଆଉ ମୋ ପିଠାଟା ବହୁତ ଭଲ କଟିଂ ହେଇଛି ଆଉ ବହୁତ ସୁନ୍ଦର ସଫ୍ଟ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ଆପଣ ରଜର ପର୍ବର ମଜା ଶୀତ ଦିନରେ ନିଅନ୍ତୁ, ଖାଇବେ, କହିବେ ଲିପ୍ସାର ପୋଡ଼ ପିଠା ତା କିଚେନରେ କେମିତି ବନିଛି। ରହିଲି, ଲଭ୍ you all, ଜୟ ଜଗନ୍ନାଥ। ମୋ ପିଠାଟା ଜମା ବି ଭିଡ଼ିଓଟା ଦେଖିବାକୁ ସ୍କିପ୍ କରିବେନି। ମୋ ପିଠାଟା କେତେ ସୁନ୍ଦର ହେଇଛି, ଖାଇକି ଏନ୍ଜୟ କରିବେ ସମସ୍ତେ। ନିଜେ ଘରେ ବନେଇବେ ଆଉ ମୋ କମେଣ୍ଟ ବକ୍ସରେ ଆସି କମେଣ୍ଟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ଲଭ୍ you all.